ঠিক আছে ଏବେ ଆମେ ପଢ଼ିବା ସମ୍ବଳର ସଂରକ୍ଷଣ ଓ ତାର ଯୋଜନା। ପ୍ରଥମ ଜିନିଷ ଆମେ ସମ୍ବଳର ବିକାଶ ତ ପଢ଼ିଲେ କିନ୍ତୁ ସେ ବିକାଶ ପାଇଁ ତ ମଧ୍ୟ ଯୋଜନା ଦରକାର, ତାର ସଂରକ୍ଷଣ ପାଇଁ ମଧ୍ୟ ତ ଯୋଜନା ଦରକାର। ତେଣୁ କାହିଁକି ଆମେ ସମ୍ବଳର ସଂରକ୍ଷଣ ଯୋଜନା ଏଠି କରିବା? ତେଣୁ ଆମେ ଯେଉଁ ପରିମାଣର ସମ୍ବଳ ମିଳୁଛି ମାନେ ସେଇ ପରିମାଣ ତା ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିବା। ଉଦାହରଣ ସ୍ୱରୂପ ବହୁତ ମଧ୍ୟ ଅଛି ବହୁତ ଦେଶ ଯାହାକି ଅଳ୍ପ ସମ୍ବଳ ଅଛି ବା କମ୍ ସମ୍ବଳ ଅଛି, ସେ ମଧ୍ୟ ଯୋଜନା କରିବା ଉଚିତ ସେ କିଭଳି ସେଇ ଅଳ୍ପ ସମ୍ବଳ କିଭଳି ଭଲ ଭାବେ ତାକୁ ବ୍ୟବହାର କରିପାରିବେ। ତେଣୁ ସେଇ ବିଷୟରେ ଯେତେବେଳେ ଚିନ୍ତା କରିବା କାହିଁକି ଆମେ ସମ୍ବଳ ସଂରକ୍ଷଣ ଯୋଜନା କରିବା, ତା ପାଇଁ ଆମେ କହିଛି ଯେ ତିନିଟା ଷ୍ଟେପ୍ ମାନେ କୋର ବିଷୟ ଯେଉଁଟା ହେଉଛି ମୁଖ୍ୟ ବିଷୟ ସେଟା ମୁଁ କହିଛି ଯେ ପ୍ରଥମେ ହେଉଛି ଯୋଜନା ସନ୍ଧାନ କରିବା। ସନ୍ଧାନ କରିବା ତ ଆମେ ବୁଝିପାରୁଛୁ ଅର୍ଥ କେଉଁ ଜାଗାରେ ସମ୍ବଳଟା ମିଳୁଅଛି ବା କେଉଁ ପରିମାଣରେ ଅଛି ଏବଂ ତା ପାଇଁ ମାନଚିତ୍ର ତିଆରି କରିବା ଏବଂ ତାକୁ ଆକଳନ କରିବା, ତାର କ୍ୱାଲିଟି ଅର୍ଥ ତା ଗୁଣକୁ ଆମେ ଚେକ୍ କରିବା ଏବଂ ଆର୍ଥିକ ଦୃଷ୍ଟିରୁ କେତେ ଆମ ପାଇଁ ଲାଭଦାୟକ ହେବ ତାକୁ ମଧ୍ୟ ଆମେ ଆକଳନ କରିବା ଏବଂ ସମସ୍ତଙ୍କ ପାଇଁ ଯେମିତି ସାରା ଦେଶ ପାଇଁ ଯେମିତି ଏଇଟା ହେଉଛି ଲାଭଦାୟକ ହେବ ସେଥିରେ ମଧ୍ୟ ଚିନ୍ତନ କରିବା। ତେଣୁ ଏହି ସନ୍ଧାନ କରିବା ବିଷୟରେ ସେଇ ଭିତରେ ସବୁ ଆସିଯାଉଛି। ତେଣୁ ପ୍ରଥମ ଜିନିଷ ହେଉଛି ଗୋଟେ ଖଣିଜ ଦ୍ରବ୍ୟ ଯେତେବେଳେ ମିଳୁଛି ତାହା ତ ସେଠି ଆମେ ପ୍ରଥମେ ସନ୍ଧାନ କରିବା। ସପୋଜ ଝାଡ଼ଖଣ୍ଡ ଗୋଟେ ଜାଗା ଅଛି ମାନେ ଖଣିଜ ଦ୍ରବ୍ୟ ଜାଗା ସେଠି ମିଳୁଛି ମିଳୁଛି ତାକୁ ଆକଳନ କରାହେଉଛି, ଆକଳନ କରିକି ପୁଣି ବିଭିନ୍ନ ଇଣ୍ଡଷ୍ଟ୍ରି ବା ଶିଳ୍ପ କାରଖାନାକୁ ନେଇକି ତାକୁ ବଣ୍ଟନ କରାହେଉଛି। ବଣ୍ଟନ କଲା ପରେ ସେଠି ବିଭିନ୍ନ ଯନ୍ତ୍ରପାତି ଯନ୍ତ୍ରାଂଶ ସବୁ ତିଆରି ହେଉଛି। ଅର୍ଥ ସନ୍ଧାନ କରିବା ସେଟା ହେଉଛି ଲାଭଜନକ ଚିନ୍ତା କରିବା ବିଷୟରେ ଚିନ୍ତା କହିଦେଲି ତୁମକୁ। ପ୍ରଥମେ ଆସୁ ସନ୍ଧାନ କରିବା ଗଲା, ତାପରେ ହେଉଛି ସନ୍ଧାନ କରିବା ପରେ ତାପରେ ତାକୁ ଉତ୍ତୋଳନ କରିବା, ମାଟି ତଳକୁ ତାକୁ ବାହାର କରିବା, କୌଣସି ଯେକୌଣସି ଖଣିଜ ଦ୍ରବ୍ୟ ଗୁଡ଼ିକ ତାକୁ ବାହାର କରିବା। ତେଣୁ ସେଟା ତା ପାଇଁ ଉପଯୁକ୍ତ ମଧ୍ୟ ଯୋଜନା ଦରକାର। ତେଣୁ କ'ଣ ଏପ୍ରୋପ୍ରିଏଟ୍ ଟେକ୍ନୋଲୋଜି ବା କେଉଁ ବୈଷୟିକ ଜ୍ଞାନ ସେଠି ଖର୍ଚ୍ଚ ହେବ ବା ଲାଗିବ, କେଉଁ ଜ୍ଞାନକୌଶଳ ସେଠି ଲାଗିବ ମାନେ ବ୍ୟବହାର ହେବ ସେଇ ବିଷୟରେ ତାକୁ ଚିନ୍ତା କରାଯାଏ ପ୍ରଥମେ। ତେଣୁ ଅଭିନୟ କ'ଣ ହୁଏ ନା ଏଠି ସନ୍ଧାନ କରିବା ତା ପାଇଁ ମଧ୍ୟ ଯୋଜନା କରିବା, ପୁଣି ସେଠି ଉତ୍ତୋଳନ କରିବା ପରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ କିଭଳି ନେବା। ସପୋଜ ଝାଡ଼ଖଣ୍ଡରେ ଗୋଟିଏ ଖଣିଜ ଦ୍ରବ୍ୟ ମିଳୁଛି କିନ୍ତୁ ଯେତେବେଳେ ତାର କୋଷ୍ଟ ଲାଇନ୍ ନାହିଁ ବା ସେଠି ହେଉଛି ନେବା ଆଣିବା ପାଇଁ ଜାହାଜ ସେମିତି ନାହିଁ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ନାହିଁ କିମ୍ବା ସେଠି ହେଉଛି ନାହିଁ ହେଉଛି ବନ୍ଦର ନାହିଁ ବୁଝାଉଛି। ସେମିତି ସେଥିପାଇଁ କ'ଣ କରାଯାଏ ନା ଗୋଟିଏ ରାଜ୍ୟରୁ ମଧ୍ୟ ଅନ୍ୟ ଜାଗାକୁ ମଧ୍ୟ ତାକୁ ପରିବହନ ଦ୍ୱାରା ମଧ୍ୟ ସେ ସମ୍ବଳକୁ ନେଇ ନିଆଯାଏ ହେଲା। ତାପରେ ହେଉଛି ଗଲା ହେଉଛି ସମ୍ପୂର୍ଣ୍ଣ ଯୋଜନା। ସମ୍ପୂର୍ଣ୍ଣ ଯୋଜନା କ'ଣ ନା ଯେତେବେଳେ ଆମେ ସନ୍ଧାନ କରୁଛେ ପୁଣି ତା ପାଇଁ ଯୋଜନା କରୁଛେ, ଯୋଜନା କଲା ପରେ ସମ୍ପୂର୍ଣ୍ଣ ଯୋଜନା ଅର୍ଥ ଯେଉଁଠି ଗୋଟିଏ ସମ୍ବଳ ମିଳୁଛି ତା ଅର୍ଥ ନୁହେଁ ଯେ ସେଠି ବ୍ୟକ୍ତିଗତ ଭାବରେ ସେମାନେ ବ୍ୟବହାର କରିବେ କିମ୍ବା ସେଇ ରାଜ୍ୟ ହିଁ ବ୍ୟବହାର କରିବେ। ତା ଅର୍ଥ କ'ଣ ନା ଆମେ ଚିନ୍ତା କରିବା ଯେ ହେଉଛି ସାରା ଦେଶ ପାଇଁ ଯେଉଁଟା ଉପଯୁକ୍ତ ତାକୁ ବ୍ୟବହାର କରିପାରିବେ। ତେଣୁ ଗୋଟିଏ ସମ୍ବଳକୁ ସାରା ନେସନ୍ ତାକୁ ବ୍ୟବହାର କରିବ, ତାକୁ ଉପଭୋଗ କରିବ। ତେଣୁ ତା ପାଇଁ ମଧ୍ୟ ଯୋଜନା ନିହାତି ଆବଶ୍ୟକ। ତେଣୁ ସମ୍ପୂର୍ଣ୍ଣ ଯୋଜନାରେ ଏଟା ଯାଉଛି ବୁଝିପାରିଲ। ଯେ ସପୋଜ ଗୋଟେ ଲୌହ ଖଣି ମିଳିଲା କିମ୍ବା କୋଇଲା ଖଣି ମିଳିଲା ଖାଲି ତା ନୁହେଁ ଯେ ସେଇ ରାଜ୍ୟ ହିଁ ଯେଉଁ ରାଜ୍ୟରେ ମିଳିଲା ସେଇ ରାଜ୍ୟ ହିଁ ତାକୁ ବ୍ୟବହାର କରିବ ତେଣୁ ତାକୁ ସାରା ରାଜ୍ୟ ତାକୁ ବ୍ୟବହାର କରିବା ପରେ ସାରା ଦେଶ ମଧ୍ୟ ତାକୁ ବ୍ୟବହାର କରିବ ଏବଂ ଆହୁରି ମଧ୍ୟ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାକୁ ଆମେ ତାକୁ କ'ଣ କରିବା ଇମ୍ପୋର୍ଟ ବା ଏକ୍ସପୋର୍ଟ ମଧ୍ୟ କରିପାରିବା ସେଇ ସମ୍ବଳ ଗୁଡ଼ିକୁ। ତେଣୁ ସେଇ ଯୋଜନା ମଧ୍ୟ ଏଠି କରାଯାଏ। ତେଣୁ ସମ୍ପୂର୍ଣ୍ଣ ତାକୁ ଯୋଜନା କରାଯାଏ। ତାପରେ ଯାଇକି ସେ ଏତିକି ଜିନିଷ ସରିଯିବା ପରେ ଆକଳନ ହୋଇସାରିବା ପରେ ତାକୁ ଏକ୍ସଟ୍ରାକ୍ଟ କଲା ପରେ ପୁଣି ତାକୁ ସମ୍ପୂର୍ଣ୍ଣ ଯୋଜନା କଲା ପରେ ତାପରେ ହେଉଛି ସେ ସମ୍ବଳକୁ ଗୋଟିଏ ଜାଗାରୁ ତାକୁ ବାହାର କରିକି ତାକୁ ବ୍ୟବହାର କରିବା ପାଇଁ ଉପଯୁକ୍ତ ହୋଇଥାଏ। ବୁଝିପାରୁଛୁ। ତେଣୁ ଏତିକି ମୁଁ ଭାବୁଛି କ୍ଲିୟର। ତେଣୁ ପ୍ରଥମେ ଆମେ କହିଲେ ସମ୍ବଳ ସଂରକ୍ଷଣ ଯୋଜନା କାହିଁକି ଆମେ ତାକୁ ସମ୍ବଳ ସଂରକ୍ଷଣ ଯୋଜନା କରିବା ଏବଂ ତିନୋଟି ଷ୍ଟେପ୍ ତୁମକୁ କହିଲି ଯେ ସନ୍ଧାନ କରିବା ଓ ଯୋଜନା ଓ ସମ୍ପୂର୍ଣ୍ଣ ଯୋଜନା। ତେଣୁ ପ୍ରଥମେ ତ ଆମେ ଯୋଜନା କରିବା କିନ୍ତୁ ସମ୍ବଳ ସଂରକ୍ଷଣ କେମିତି କରିବା? ସମ୍ବଳ ସଂରକ୍ଷଣ ହେଉଛି ଯେ ଆମେ ଯେତିକି ବ୍ୟବହାର କରୁଛେ ସେତିକି ବ୍ୟବହାର ସୁବିନିଯୋଗ କରିବା ବା ସୁବ୍ୟବହାର କରିବା ଏବଂ ଆମର ପର ପିଢ଼ି ପାଇଁ ମଧ୍ୟ ତାକୁ ସଞ୍ଚି କରି ରଖିବା। ସେଇଟା ହେଉଛି ସମ୍ବଳର ସଂରକ୍ଷଣ, ଯାହାକି ଏଇ ଗୋଟେ ମହାତ୍ମାଜୀଙ୍କର ଗୋଟେ ଭଲ ଷ୍ଟେଟମେଣ୍ଟ ଦିଆଯାଇଛି, ଦେୟାର ଇଜ୍ ଏନଫ୍ ଫର୍ ଏଭ୍ରିବଡି ନିଡ୍ସ ବଟ୍ ନଟ୍ ଫର୍ ଏଭ୍ରିବଡି ଗ୍ରିଡ୍ସ। ତା ଅର୍ଥ ମହାତ୍ମାଜୀ କହିଛନ୍ତି ଯେ ଯେତିକି ଆମ ପ୍ରାକୃତିକ ସମ୍ବଳକୁ ଆମେ ପାଉଛେ ହେଲେ ଯେତିକି ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା ଉଚିତ। ତା ମାନେ ନୁହେଁ ଯେ ଆମେ
लोभ आम जी लोभ होची जी आकलन करुचे जी आम दरकार ताठू अत्यधिक आम कौन कर व्यवहार करवा तेणु सी कहे आम ता अर्थ ये बुझे महात्मा गांधी कह अर्थ आम जी आवश्यक तुम से व्यवहार कर ता नुहे तुम लोभटा को संतुष्ट करने व्यवहार कर आउ गोटे स्टेटमेंट महात्मा गांधी देते मॉडर्नाइजेशन टेक्नोलॉजी विषय द मॉडर्न टेक्नोलॉजी is the crisis of but it is the cause of the resources depletions by resources reductions तो ताथने जब मॉडर्न टेक्नोलॉजी जो आसिला जब मॉडर्न टेक्नोलॉजी आसी होची ना मॉडर्न टेक्नोलॉजी रे विभिन्न शिल्प कारखाना प्रचुर मात्रा संबल को व्यवहार करी से मास उत्पादन करछन प्रचुर उत्पादन करछन किंतु जति आवश्यक सेति उत्पादन होई पारु तेन महात्मा सेटा कहछन हमर जति आवश्यक सेति उत्पादन हो ता अर्थ नै जे मॉडर्न टेक्नोलॉजी आसीला ता त हम प्रचुर भाव उत्पादन करिबा हेले मु भाबछु तमे एति क्लियर हे परिबो एबे मोर नमस्कार ता परवर्ती वीडियो को हमें आउ गोटे विषय पढिबा धन्यवाद।